କଣ କରୁଛ? ଧାନ ବୁଣା ହବ ତ, ବିହନ ଧାନ ବାଛୁଥିଲି, ଆଉ ଆଜି କୁଆଡ଼େ ପଳେଇ ଆସିଲୁ ଯେ? ସେଇ ଗାଁ ଆଡ଼େ ଯାଇଥିଲି ତ, କହିଲି ଦିଦି ଘର ଆଡ଼େ ଟିକେ ବୁଲିକି ପଳେଇ ଆସିବି ବୋଲି ପଳେଇ ଆସିଲି ଆଉ। କେମିତି ଅଛ? ସବୁ ଭଲ ତ? ହଁ ସବୁ ଭଲ। ଧାନ ବୁଣାବୁଣି କଲ ନା? ହଳ ଧରାଧରି ଚାଲିଛି, ବିହନ ଗୁଡ଼ାକ ଦେଖୁଥିଲି ଧାନ ବୁଣା ହବ ବୋଲି। ଆଉ ଧାନରୁ ଅଗାରି ଆଉ ଭଙ୍ଗା ଧାନ ଗୁଡ଼ାକ ବାଛିକି ବୁଣୁଛ ନା ନାହିଁ? ଭଙ୍ଗା ଧାନ କିଏ ବାଛିକି କରୁଛି, ଏ ପାଛୁଡ଼ିକି କରିଦିଏ ଆଉ। ଧାନରୁ ଭଙ୍ଗା ଧାନ ଆଉ ଅଗାରି ନ ବାହାର କଲେ ଆମ ଅମଳରେ ପ୍ରଭାବ ହୋଇଥାଏ। ଆଉ ଗଲା ବର୍ଷ କେମିତି ଧାନ ହୋଇଥିଲା? ଯେମିତି ଚାଷ କରିବା କଥା ସେମିତି କରିଥିଲି, କିନ୍ତୁ ସେତେ ଭଲ ଅମଳ ହୋଇନଥିଲା। ବିହନ ଧାନଟା ତ ଆମେ କୁଲାରେ ସବୁବେଳେ ପାଛୁଡ଼ିକି କରୁଥିଲୁ, କିନ୍ତୁ ଏଇ ଭଙ୍ଗା ଧାନ କେମିତି ବଛାଯିବ ମୁଁ ଜାଣିନି, ଯଦି କହିଦେବୁ କରିବି ଆଉ। ବିହନ ଧାନରୁ ଭଙ୍ଗା ଧାନ ଆଉ ଅଗାରି ବାହାର କରିବା ପାଇଁ ଗୋଟେ ସହଜ ଉପାୟ ଅଛି, ମୁଁ ତୁମକୁ କହିବି, ସେଇଟା କରିବ ତ ତୁମେ ଦିଦି? ଯଦି ବୁଝେଇଦେବୁ କରିବି, ହେଲେ କ'ଣ କ'ଣ ଦରକାର ମୋତେ କହ ଆଉ। ସେଗୁଡ଼ିକ ହେଲା ବିହନ 5 କେଜି, 10 ଲିଟର ପାଣି, ଲୁଣ ଆବଶ୍ୟକତା ଅନୁସାରେ, ଅଣ୍ଡା ଗୋଟିଏ, ଗୋଟିଏ ତସଲା ଆଉ ଗୋଟିଏ ମସିଣା ଦରକାର। ଏସବୁ ଜିନିଷ ଘରେ ଅଛି ତ ଦିଦି? ହଁ ଏସବୁ ଜିନିଷ ଘରେ ସବୁ ଅଛି, ମୁଁ ଯାଉଛି ନେଇ ଆସୁଛି, ତୁ କହିଦେବୁ। ପ୍ରଥମେ 10 ଲିଟର ପାଣିକୁ ଆମେ ତସଲାରେ ଢାଳିବା। ବର୍ତ୍ତମାନ ଲୁଣକୁ ଆମେ ପାଣିରେ ମିଶାଇବା। ଏବେ ଅଣ୍ଡାଟିକୁ ପାଣିରେ ନେଇ ପକାଇବା। ଦେଖିଲ ଦିଦି, ଅଣ୍ଡାଟା କେମିତି ପାଣିରେ ବୁଡ଼ିଗଲା? ଯେପର୍ଯ୍ୟନ୍ତ ଅଣ୍ଡାଟା ପାଣିରେ ନ ଭାସିଛି ସେ ପର୍ଯ୍ୟନ୍ତ ଆମେ ଲୁଣ ମିଶାଇ ଚାଲିଥିବା। ଲୁଣ ତ ପାଣିରେ ମିଶାଇଦେଲି, ଦେଖିବା ଏବେ ଅଣ୍ଡା ବୁଡ଼ୁଛି ନା ଭାସୁଛି। ଦେଖିଲ ଦିଦି, ଅଣ୍ଡାଟା କେମିତି ପାଣିରେ ଭାସିଲା? ଏବେ ବିହନ ଧାନକୁ ଲୁଣ ପାଣିରେ ମିଶାଇବା। ଆମେ ଏହାକୁ ଭଲ ଭାବରେ ପାଣିରେ ଘାଣ୍ଟିଦେବା। ଦେଖିଲ ତ ଦିଦି, ଏଗୁଡ଼ାକ ସବୁ ପାଣିରେ ଯେଉଁ ଭାସୁଛି, ଏଗୁଡ଼ାକ ହେଲା ଅଗାରି ଏବଂ ଭଙ୍ଗା ଧାନ, ଏଗୁଡ଼ାକୁ ଆମେ ଅଲଗା ଜାଗାକୁ କାଢ଼ି ଦେଉଛୁ। ଦେଖିଲ ତ ଦିଦି, ତଳେ ଧାନ ଗୁଡ଼ାକ ରହିଗଲା, ସେଗୁଡ଼ାକ ହେଲା ଆମର ଭଲ ବିହନ। ଏହି ପାଣିକୁ ଆମେ ବାଲଟିରେ ଅଲଗା କରିଦେବା। ଏହି ଧାନରେ କିଛି ଲୁଣ ପାଣିର ଅଂଶ ଅଛି, ୟାକୁ ଆମେ ଭଲ ପାଣିରେ ଧୋଇ ଖେଇଦେବା। ଭଲ ଉପାୟଟେ ବତେଇ ଦେଲୁ, ଏବେଠୁ ଏଇ ଉପାୟରେ ବିହନ ଧାନ କରିବି। ହଉ ଦିଦି, ମୁଁ ଆସୁଛି, ନମସ୍କାର। କ'ଣ କରୁଥିଲ ଚିଣ୍ଟୁ ମା? 2-4 ଦିନ ପରେ ଧାନ ବୁଣା ହବ ତ, ବିହନ ଧାନ କାଢ଼ିକି ଦେଖୁଥିଲି। ଓହୋ, ତୁ ତାହେଲେ ଧାନ ବିହନ ଦେଖୁଛୁ। ଗତ ବର୍ଷ ଧାନ ଅମଳ ଭଲ ହୋଇଥିଲା ନା? ଗତ ବର୍ଷ ସେତେ ଭଲ ହୋଇନଥିଲା, କାରଣ ଧାନ ଗଛ ଗୁଡ଼ାକ ରୋଗ ପୋକ ଖାଇଗଲା। ରୋଗ ପୋକ ପାଇଁ ବହୁତ ଔଷଧ ପତ୍ର ପକାଇଲି, କିନ୍ତୁ କିଛି କେଣ୍ଡା ଭଲ ହେଲାନି, କ୍ଷତିରେ ପଡ଼ିଲି। ଯେତିକି ଖର୍ଚ୍ଚ କଲି ସେତିକି ଅମଳ ମିଳିଲା ନାହିଁ। ତୁ ଯେଉଁ ଗତ ବର୍ଷ ବିହନ ଧାନଟା ବୁଣିଥିଲୁ, ବିହନଟାକୁ ବିଶୋଧନ କରିଥିଲୁ ନା କରିନଥିଲୁ? ପ୍ରତ୍ୟେକ ବର୍ଷ ଯେମିତି ଧାନ ବୁଣାଯାଏ ସେମିତି ଧାନ ବୁଣିଥିଲି, କିନ୍ତୁ ବିହନ ବିଶୋଧନ ମୁଁ କରିନଥିଲି। ଆରେ ତୁ ବିହନ ବିଶୋଧନ କରିନଥିଲୁ? ବିହନ ବିଶୋଧନ କରିବା କଥା ନା ଆଉ। ବିହନ ବିଶୋଧନ କଲେ ରୋଗ ପୋକ ବିଶେଷ ଧାନ ଗଛକୁ ରୋଗ ଲାଗିବନି, କେଣ୍ଡା ଭଲ ହେବ, ଅମଳ ଭଲ ହେବ, ଅଧିକା ଫାଇଦା ପାଇବ। ମୁଁ ତତେ ବିହନ ବିଶୋଧନ ପାଇଁ କହିଦେବି, ତୁ କରିପାରିବୁ? ହଁ ହଁ କରିବି। ଆରେ ବିହନ ବିଶୋଧନ କରିବା ପାଇଁ ଗୋଟିଏ ଜୈବିକ ଔଷଧ ତିଆରି କରିବାକୁ ପଡ଼ିବ, ଯାହାର ନାମ ବୀଜାମୃତ। ଆରେ ବୀଜାମୃତ ତିଆରି କରିବା ପାଇଁ ଯାହା କିଛି ଜିନିଷ ଦରକାର ତୋ ଘରେ ଅଛି? ହଁ କହିଦେଉନୁ, କ'ଣ କ'ଣ ଦରକାର ସେସବୁ ମୁଁ ନେଇ ଆସିବି। ବିହନ ବିଶୋଧନ କରିବାକୁ ହେଲେ ବିହନ ଧାନ, ଗୋବର 5 କେଜି, 20 ଲିଟର ପାଣି, 5 ଲିଟର ଗୋମୂତ୍ର,
50 ग्राम चून हुंका माटी दुई मुठा कपड़ा गुटिए दरकार हाँ ये सब जिन तो सब घर अच्छे आणुच मत बत आपण मानक प्रश्न बीजामृत तैयारी करने कौन कौन सामग्री दरकार बीजामृत तैयारी करने धान बिहन गोबर 5 केजी गोमूत्र 5 लिटर चूर्ण 50 ग्राम फुंका माटी 2 मुठा पानी 20 लिटर एवं गोटे पतला कपड़ा दरकार सब नहीं आसली कौन कर कथा कहीदे ताले ए गोबर को ये कपड़ा रे बांधि पाओ बर्तमान ये गोबर डा को आम नहीं पानी रे बुड़े दबा गोटे राति रखी दबा ये जो 50 ग्राम चून आनीजे गोटे लिटर पानी रे पकई देकी ताको घाटी घुंटा दे गोटे राति रखी दबा एटा को नहीं कि बर्तमान गोटे राति रखी दियो हाँ यहाँ तो गोटे राति रखीदे कौन करवा गोटे राति रखा पर चिपुड़ी बाहर करदे बर्तमान ये गोबर पा को ये ढाड़ी दबा ये चून मिशा पा कि या भितर ढाड़ी दबा बर्तमान उंका मटर 2 मुठा पकईद एवं जो गाई मुत 5 लिटर आनी जाए या भितर मिसईद या भल भाव घाटी दवा या भितर जी सब मिसीज सब भल भाव घाटी देख एटा तैयारी हो गला जी धान बिहन तू पकवा कथा ये बाहर कर तापर बीजामूत्र आनी ये छिंचन कर एमती छिंच धान सबुजाक धान जमी उदा रही है सब धान जमी उदा रही है ना एमती एमती कले बिहनर रोग प्रतिरोधक शक्ति अधिका बढ़िबो ताहले एबे रोग कमी जिबो रोग पाई जो अधिका पैसा पत्र खर्च करथुले पैसा पत्र खर्च करबा को पड़िबो ने अमल अधिका मिलिबो आपण मानक प्रश्न धान बिहन विशोधन कले कौन लाभ मिले धान बिहन विशोधन कले धान बिहन रोग प्रतिरोधक शक्ति बढ़ी थाए ताहले याकु तो नहीं छाई रे सुख की रखी दे तोर जो दिन बुणवा कथा तू से दिन नहीं धान को बुणबू यही बीजामूत्र को ने ठीक जगार रखीदेबू या तो जेकोसी पनीपरिया बिहान पर विशोधन कर ठीक अच्छे बढ़िया जिनसा मत शिखेदेल मुझे एमती विशोधन हाँ मुझे जाऊँ।